ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯୋଉଠି ଆପଣଙ୍କୁ life changing and powerful motivation ଶୁଣିବା ପାଇଁ ମିଳିବ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଜୀବନ ପରିବର୍ତ୍ତନ କଲା ଭଳି କାହାଣୀ ମାଧ୍ୟମରେ, ଏକ ସୁନ୍ଦର ଭିଡିଓ ମାଧ୍ୟମରେ। ଏ ଭିଡିଓଟିକୁ ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଆବଶ୍ୟକ ଆଉ ଯୁବ ସମାଜ ତ ନିଶ୍ଚିତ ଭାବରେ, କାରଣ ଆଜି ଏ ଭିଡିଓ, ଏ କାହାଣୀ ସେମାନଙ୍କୁ ଜଣେଇବ ପ୍ରକୃତରେ ସଫଳତା କେମିତି ପ୍ରାପ୍ତ କରାଯାଏ। କାରଣ ଅଧିକାଂଶ ଲୋକଙ୍କ ମନରେ ଏ ଭ୍ରାନ୍ତ ଧାରଣା ଅଛି ଯେ ଜୀବନରେ ସଫଳ ହେବା ପାଇଁ ବହୁତ ଅଧିକା ଟ୍ୟାଲେଣ୍ଟର ଆବଶ୍ୟକ, ବହୁତ ଶକ୍ତିର ଆବଶ୍ୟକତା ଅଛି, ବହୁତ କିଛି ଜାଣିବା ଆବଶ୍ୟକ। କିନ୍ତୁ ଏ ଭିଡିଓରେ, ଏ କାହାଣୀରେ ଆଜି ଆମେ ଜାଣିବା ପ୍ରକୃତରେ ସଫଳ ହେବା ପାଇଁ କ'ଣ ଦରକାର। ଆଉ ଯଦି ସେ ଗୋଟିଏ ମାତ୍ର ଜିନିଷ ଆମ ଦେହରେ ଆସେ, ଆମେ ଗୋଟିଏ ମାତ୍ର ଜିନିଷକୁ ଆମ ଦେହରେ ଆମେ ଯଦି ଥରେ ଉତ୍ପନ୍ନ କରିପାରନ୍ତି, ଏ ଦୁନିଆରେ କୌଣସି ଶକ୍ତି ଆମକୁ ଅଟକେଇ ପାରିବ ନାହିଁ ସଫଳ ହେବାରୁ। ଏ ଭିଡିଓ ମାଧ୍ୟମରେ ମୁଁ କିଛି ସତ୍ୟ ଘଟଣା କହିବି ଆଉ ଏକ ଅମୂଲ୍ୟ କାହାଣୀ କହିବି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଜୀବନରେ ପ୍ରକୃତରେ କିଛି ବଡ଼ ଆକାରରେ କରିବା ପାଇଁ ଚାହୁଁଛନ୍ତି, ଜୀବନରେ କିଛି ବଡ଼ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ, କାରଣ ଏ ଭିଡିଓଟିର ପ୍ରତ୍ୟେକ ଶବ୍ଦ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ମୋର ଠିକ୍ ମନେ ଅଛି, 7 ବର୍ଷ ପୂର୍ବରୁ ମୁଁ କିଛି ବିଜନେସମ୍ୟାନଙ୍କ ସହିତ ଗୋଟେ କନଫରେନ୍ସରେ ବସିଥିଲି। କିଛି ଡିସ୍କସନ ଚାଲିଥିଲା। ସେ ସମୟରେ ସେ ସମସ୍ତ ବିଜନେସମ୍ୟାନଙ୍କ ମଧ୍ୟରୁ ଏକ ସତ୍ୟ ଘଟଣା କାହାଣୀ କହିଲା ପୂର୍ବରୁ ଆକୁ ଜାଣିବା ବହୁତ ଆବଶ୍ୟକ। ସେ ବିଜନେସମ୍ୟାନଙ୍କ ମଧ୍ୟରୁ ଜଣେ ଲୋକ ସମ୍ପୂର୍ଣ୍ଣ ରୂପେ ଅଲଗା ଥିଲେ, କାରଣ ସେ 15,000 ଟଙ୍କାରୁ ତାଙ୍କ ବେପାର ଆରମ୍ଭ କରିଥିଲେ, ବିଜନେସ୍ ଆରମ୍ଭ କରିଥିଲେ। ମାତ୍ର 10 ବର୍ଷ ଭିତରେ ସେ 60 କୋଟି ଟଙ୍କାରେ ପହଞ୍ଚି ଯାଇଥିଲେ। ସେତେବେଳେ ସେ ନିଜେ ତିନୋଟି ବିଜନେସ୍ ଚଲାଉଥିଲେ ଏବଂ ତିନୋଟି ବିଜନେସ୍ ପାର୍ଟନରରେ ଚଲାଉଥିଲେ। ପାଖାପାଖି ଛଅଟି ବିଜନେସ୍ ସେ ହ୍ୟାଣ୍ଡେଲ କରୁଥିଲେ। ମୋତେ ନିଶ୍ଚିତ ଭାବରେ ମୂଳରୁ ଲାଗିଥିଲା, ଏ ଲୋକଙ୍କ ଭିତରେ କିଛି ଅଲଗା ଅଛି। ଯେତେବେଳେ କାଉନସିଲିଂ ସରିଲା, ଆମେ ଯେତେବେଳେ ବସି କଥାବାର୍ତ୍ତା ହେଲୁ, ମୁଁ ସେ ଲୋକଙ୍କୁ କହିଥିଲି ଯେ ଆପଣ ଏତେ ଗୁଡ଼ିଏ ବିଜନେସ୍ କେମିତି ସମ୍ଭାଳୁଛନ୍ତି? ସେତେବେଳେ ସେ ମୋତେ ଗୋଟେ ଶବ୍ଦ କହିଥିଲେ, ଯେଉଁ ଶବ୍ଦର ମୂଲ୍ୟ ହଜାର ଶବ୍ଦ ଠାରୁ ଅଧିକ। ଆଉ ମୋର ଗୋଟିଏ ପ୍ରକୃତି, ମୋର ଗୋଟିଏ ପ୍ରିନ୍ସିପୁଲ, ମୁଁ ଦୁନିଆରେ ବହୁତ ଅଧିକ ଜିନିଷ ମନେ ରଖିବା ପାଇଁ ପସନ୍ଦ କରେନି। ଆଉ ଯାହା ଆବଶ୍ୟକତାର ଜିନିଷ, ସେ ଶବ୍ଦକୁ ମୁଁ ମୋ ମନ ମସ୍ତିଷ୍କ ଭିତରେ ଛାପି ରଖେ। ଯେତେ ଦିନ ଗଡ଼ିଗଲେ ମଧ୍ୟ ମୁଁ ସେ ଜିନିଷକୁ ଭୁଲେନି, କାରଣ ସେ ଶବ୍ଦ କାହା କେବେ ନା କେବେ ମୋ ଜୀବନ କିମ୍ବା ଅନ୍ୟ କାହାର ଜୀବନକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଆଉ ସେ ଶବ୍ଦ, ସେ ମୂଲ୍ୟବାନ ଜିନିଷଟିକୁ ମୁଁ ଏ ଭିଡିଓରେ ମଧ୍ୟ ଆପଣଙ୍କୁ କହିବି, ଯାହାକୁ ଉପଯୋଗ କରି ଆପଣ ଆପଣ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବେ। ଆସନ୍ତୁ, ପୁଣି ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ଶୁଣିବା। କୌଣସି ଏକ ସ୍ଥାନରେ ଥରେ ଶୁଖା ପଡ଼ିଲା, ମରୁଡ଼ି ପଡ଼ିଲା। ଲୋକମାନେ ଟିକେ ପାଣି ପାଇଁ ଛଟପଟ ହେଲେ। ଟିକେ ପାଣି ପାଇଁ ସେମାନଙ୍କୁ କୋଷ କୋଷ ଦୂର ଯିବାକୁ ପଡ଼ିଲା। ଯେତିକି ପାଣି ନେଇକି ଆସନ୍ତି, ସେଥିରେ ବଡ଼ କଷ୍ଟରେ ସେମାନେ ନିଜର ଦୈନନ୍ଦିନ ଜୀବନ କାଟନ୍ତି। ଛୋଟ ଛୋଟ ପିଲାମାନେ ପାଣି ପାଇଁ ଛଟପଟ ହୁଅନ୍ତି। ସେ ଗାଁରେ ଜଣେ ବହୁତ କୁଶଳୀ ଶ୍ରମିକ ଥିଲେ। ଦିନେ ଗାଁ ଲୋକମାନେ ସମସ୍ତେ ଏକଜୁଟ ହେଇ ଆସି ସେ ଶ୍ରମିକ ପାଖରେ ପହଞ୍ଚିଲେ। ଶ୍ରମିକ ପାଖରେ ପହଞ୍ଚି କହିଲେ, "ବାବୁ, ତୁମେ ଜଣେ କୁଶଳୀ ଶ୍ରମିକ, ଆଉ ତୁମେ ଯଦି ଚେଷ୍ଟା କରନ୍ତ, ଏ ଗାଁରେ ଗୋଟେ କୂଅ ଖୋଳି ହୁଅନ୍ତା। ଆଉ ଯଦି କଷ୍ଟ ହଉ ବରଂ, ଯଦି କୂଅଟେ ଥରେ ଖୋଳି ହେଇଯାଆନ୍ତା, ଆମ ଗାଁର ସମସ୍ୟା ସମାଧାନ ହେଇପାରନ୍ତା।" ଏ ଗୁରୁତ୍ୱପୂର୍ଣ୍ଣ କାହାଣୀଟିକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ୟା ଦେହରେ ଏକ ଅମୂଲ୍ୟ ଶିକ୍ଷା ଲୁଚି ରହିଛି। ଆଉ ଯଦି ଏ କୂଅଟି ଖୋଳି ହେଇଯାଇ ପାରନ୍ତା, ତାହେଲେ ଆମେ ସମସ୍ତେ ଟିକେ ପାଣି ପିଇବା ପାଇଁ ପାଆନ୍ତେ, ଆଉ ଆମର ଯୋଉ ପିଲାମାନେ ଛଟପଟ ହେଉଛନ୍ତି ପାଣି ପିଇବା ପାଇଁ, ସେମାନଙ୍କର ଦୁଃଖ ଦୂର ହୁଅନ୍ତା। ଏହି ସମୟରେ ସେ କୁଶଳୀ ଶ୍ରମିକର ସ୍ତ୍ରୀ ମଧ୍ୟ ଆସି ପହଞ୍ଚିଲା ଏବଂ କହିଲା, "ଏ କଥା ନିଶ୍ଚିତ ଭାବରେ ଠିକ୍। ତୁମେ ଥରେ ଚେଷ୍ଟା ନିଶ୍ଚିତ ଭାବରେ କରିବା ଉଚିତ।" ସେ ଶ୍ରମିକ ଜଣକ ଏ କଥା ଶୁଣି ବାହାରିଗଲା କୂଅ ଖୋଳିବା ପାଇଁ। କିନ୍ତୁ 7 ଦିନ ପରେ ସେ ଫେରି ଆସିଲା। ଆସି କହିଲା, "ନା, ଏ ସ୍ଥାନରେ କୂଅ ଖୋଳିବା ଅସମ୍ଭବ। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ପାଣି ଦୂର ଦୂର ପର୍ଯ୍ୟନ୍ତ ଦିଶୁନି।" ସମସ୍ତ ଲୋକ ନିରାଶ ହେଲେ। ଛୋଟ ଛୋଟ ପିଲାମାନେ, ଯେଉଁମାନେ ପାଣି ପିଇବା ପାଇଁ ଚାହୁଁଥିଲେ, ସେମାନେ ଓଠ ଉପରେ ଜିଭ ବୁଲେଇ ଫେରିଗଲେ। ଏ ଦୃଶ୍ୟଟି ଦେଖୁଥିଲା ସେ ଶ୍ରମିକର ସ୍ତ୍ରୀ। ସବା ଶେଷରେ ସେ ଶ୍ରମିକର ସ୍ତ୍ରୀ ଜଣକ କହିଲା, ମୁଁ କୂଅ ଖୋଳିବା ପାଇଁ ଯିବି। ଗାଁର ସମସ୍ତ ଲୋକ ହସିଲେ, କହିଲେ, ତୁମର ସ୍ୱାମୀ ଜଣେ ଏତେ କୁଶଳୀ ଶ୍ରମିକ, ସେ ଖୋଳି ପାରିଲା ନାହିଁ, ତୁମେ ଜଣେ ଦୁର୍ବଳ ସ୍ତ୍ରୀ, ତୁମେ କ'ଣ ଖୋଳିବ? ସ୍ତ୍ରୀ ଲୋକ ଜଣକ ତା ସ୍ୱାମୀକୁ କହିଲା, ତୁମେ ପିଲାମାନଙ୍କର ଯତ୍ନ ନିଅ, ମୁଁ ଯାଉଛି କୂଅ ଖୋଳି ଆସିବି। ସ୍ତ୍ରୀ ଲୋକ ବାହାରିଗଲା। 15 ଦିନ ପରେ ସ୍ତ୍ରୀ ଲୋକ ଜଣକ ଫେରି ଆସିଲା। ଆଉ ଯେତେବେଳେ ଆସିଲା, ତା ହାତରେ ଗୋଟେ କଳସୀ ଥିଲା ଆଉ ସେ କଳସୀରେ ପୂର୍ଣ୍ଣ ରୂପେ ଥଣ୍ଡା ପାଣି ଥିଲା। ସମସ୍ତେ ପିଇଲେ, ଖୁସି ହେଲେ। ସେତେବେଳେ ଗାଁ ଲୋକ ଆଉ ସେ ଶ୍ରମିକ ଜଣକ ସେ ସ୍ତ୍ରୀ ଲୋକକୁ ପଚାରିଥିଲେ ଯେ ମୁଁ ଏତେ କୁଶଳୀ, ମୋ ଦେହରେ ଏତେ ଶକ୍ତି ଅଛି, ମୋତେ ବିଭିନ୍ନ ପ୍ରକାର ଜିନିଷ ମାଲୁମ ଅଛି କେମିତି କାମ କରାଯାଏ, ତାପରେ ବି ମୁଁ 7 ଦିନ ମଧ୍ୟରେ କୂଅ ଖୋଳି ପାରିଲି ନାହିଁ, କିନ୍ତୁ ତୁମେ କୂଅ ଖୋଳି ପାଣି ନେଇ ଆସିଗଲ କେମିତି? ସେତେବେଳେ ସେ ସ୍ତ୍ରୀ ଲୋକ ଯାହା ଉତ୍ତର ଦେଇଥିଲା, ପ୍ରତ୍ୟେକ ମଣିଷ ଯେଉଁମାନେ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିବା ଦରକାର। ସେ ସ୍ତ୍ରୀ ଲୋକ ଜଣ କହିଥିଲେ, ହଁ, ମୁଁ ମାନୁଛି ତୁମେ କୁଶଳୀ, ତୁମକୁ ବହୁତ ଜିନିଷ ମାଲୁମ ଅଛି କେମିତି କାମ କରାଯାଏ, କିନ୍ତୁ ମୋତେ ସେସବୁ ଜିନିଷ ମାଲୁମ ନାହିଁ, ଜଣା ନାହିଁ। ମୁଁ ଯେତେବେଳେ ପ୍ରଥମେ କୂଅ ଖୋଳିବା ପାଇଁ ଗଲି, ସେତେବେଳେ ଅଳ୍ପ ସମୟ ଭିତରେ ମୁଁ ଥକିଗଲି, ବହୁତ କଷ୍ଟ ହେଲା, ବହୁତ ଯନ୍ତ୍ରଣା ହେଲା। ମୁଁ ଉପରକୁ ଉଠି ଆସି ବସିଲି ଆଉ ସେ ସମୟରେ ମୋ ଆଖି ବନ୍ଦ ହେଇଗଲା। ଓ ଯେତେବେଳେ ଆଖି ବନ୍ଦ ହେଇଗଲା, ସେତେବେଳେ ମୁଁ ଗୋଟେ ଦୃଶ୍ୟ ଦେଖିଲି, କ'ଣ ଯାହା ପ୍ରତ୍ୟେକ ଦିନ ରାତିରେ ମୋ ସହିତ ଘଟିଥାଏ। ପ୍ରତ୍ୟେକ ଦିନ ରାତିରେ ମୋ କୁନି କୁନି ପିଲାମାନେ ଶୁଅନ୍ତି, ଅଧରାତ୍ରରେ ସେମାନେ ଉଠନ୍ତି, ଉଠି ମୋତେ ପାଣି ଟିକେ ପିଇବା ପାଇଁ ମାଗନ୍ତି ଆଉ ମୁଁ ସେମାନଙ୍କୁ ପାଣି ଦେଇପାରେନି। ମୁଁ କହେ, ବାବୁରେ, ମୋ ପାଖରେ ପାଣି ନାହିଁ। ଆଉ ମୋ କୁନି କୁନି ପିଲାମାନେ ଶୁଖିଲା ଓଠ ଉପରେ ଜିଭ ବୁଲେଇ ବିକଳରେ ମୋତେ ଅନେଇ ଶୋଇଯାଆନ୍ତି। ଆଉ ଯେତେବେଳେ ସେମାନେ ଶୋଇଯାଆନ୍ତି, ମୋ କଲିଜାରେ ନିଆଁ ଲାଗିଯାଏ, ମୋ କଲିଜା ଚିରଫାଡ଼ ହେଇଯାଏ। ଆଉ ସେ ଦୃଶ୍ୟ ଯେତେବେଳେ ମୁଁ ଦେଖେ, ମୋ ଶରୀରରେ ବିଜୁଳି ଭଳି ଶକ୍ତି ଆସେ। ମୁଁ ପୁଣି ଯାଏ, କୂଅ ଖୋଳେ, ମାଟି ଖୋଳେ। ଏମିତି କରି କରି ମୁଁ ଏମିତି ଅବସ୍ଥାରେ ପହଞ୍ଚିଲି ଯୋଉ ଜାଗାରୁ ମୋତେ ପାଣି ମିଳିଲା। ମୁଁ ଯେତେ ଥର ଥକିଛି, ସେତେ ଥର ମୁଁ ସେ ଦୃଶ୍ୟକୁ ଦେଖିଛି ଆଉ ସେ ଦୃଶ୍ୟ ସେତେ ଥର ମୋ ଅନ୍ତରରେ ଅଗ୍ନି ସଂଯୋଗ କରିଛି ଆଉ ସେ ଅଗ୍ନି ମୋ ଶରୀରରେ ଶକ୍ତି ସଂଯୋଗ କରିଛି ଆଉ ସେ ଶକ୍ତି ଦ୍ୱାରା ମୁଁ ତୁମକୁ ଯାହା ଅସମ୍ଭବ ଲାଗୁଛି, ତାକୁ ମୁଁ ସମ୍ଭବ କରିଛି। ଏ କଥା କ'ଣ ପ୍ରକୃତରେ ସମସ୍ତେ ଜାଣିବା ଉଚିତ ନୁହେଁ? ସଫଳତାର ପାହାଡ଼କୁ ଚଢ଼ିବାକୁ ହେଲେ କଷ୍ଟ ତ ହେବ, ଯନ୍ତ୍ରଣା ତ ହେବ, କିନ୍ତୁ ସେତେବେଳେ ଆଗକୁ ବଢ଼ିବା ପାଇଁ ଗୋଟିଏ ମାତ୍ର ଶକ୍ତି ଆବଶ୍ୟକ, ସେ ହେଉଛି ଇଚ୍ଛାର ଶକ୍ତି, ଡିଜାୟାର, ବର୍ଣ୍ଣିଂ ଡିଜାୟାର। ସେ ଇଚ୍ଛା ଯେ ଆମ ଶରୀର, ମନ, ମସ୍ତିଷ୍କକୁ ସବୁବେଳେ ଜାଳିବ। ଦୁନିଆରେ ବହୁତ ବଡ଼ ସଫଳତା ପାଇବା ପାଇଁ ବହୁତ ଅଧିକା ଟ୍ୟାଲେଣ୍ଟର ଆବଶ୍ୟକତା ନାହିଁ, ବହୁତ ଅଧିକା ଗୁଣର ଆବଶ୍ୟକତା ନାହିଁ। ଯେମିତି ଠିକ୍ ସେ ସ୍ତ୍ରୀ ଲୋକ ପାଖରେ ବହୁତ ଅଧିକା ଗୁଣ ନଥିଲା, ବହୁତ ଅଧିକା ଶକ୍ତି ନଥିଲା, ବହୁତ ଅଧିକା ଟ୍ୟାଲେଣ୍ଟ ନଥିଲା, କିନ୍ତୁ ଗୋଟିଏ ମାତ୍ର ଜିନିଷ ଥିଲା, ତା ଦେହରେ ଥିଲା ବର୍ଣ୍ଣିଂ ଡିଜାୟାର, ଜ୍ୱଳନ୍ତ ଇଚ୍ଛାର ଶକ୍ତି, କିଛି କରିବାର ଶକ୍ତି, ନିଜ ପିଲାଙ୍କର ଶୋଷ ମେଣ୍ଟେଇବାର ଇଚ୍ଛା। ଯେଉଁ ମଣିଷ ଦେହରେ ସେ ଜିନିଷ ଅଛି, ସେ ଦୁନିଆରେ ସବୁ କିଛି ନଥାଇ ମଧ୍ୟ ସେ ଜୀବନରେ ସଫଳ ହେଇଛି। ଜୀବନରେ କିଛି ବଡ଼ ଜିନିଷ ପାଇବାକୁ ହେଲେ ଏକଥା ସବୁବେଳେ ମନେ ରଖିବେ, ଜଳିବାକୁ ପଡ଼ିବ, ଏ ଅନ୍ତରାତ୍ମାକୁ ଜଳେଇବାକୁ ପଡ଼ିବ, ଏ ମନ ମସ୍ତିଷ୍କକୁ ଇଚ୍ଛାର ଅଗ୍ନିରେ ଜଳେଇବାକୁ ପଡ଼ିବ। ସଫଳତା ଏମିତି ମିଳେନି, ସଫଳତା ଜୀବନରେ ଏତେ ସହଜରେ ମିଳେନି। ସଫଳତା ପାଇବାକୁ ହେଲେ ଆମକୁ ପରୀକ୍ଷା ଦେବାକୁ ପଡ଼ିବ, ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେ ସମସ୍ତ ସମସ୍ୟାକୁ ପାର କରିବା ପାଇଁ ଗୋଟିଏ ମାତ୍ର ଶକ୍ତି ଦରକାର। ସେ ହେଉଛି ଇଚ୍ଛାର ଶକ୍ତି, ପ୍ରଚଣ୍ଡ ଇଚ୍ଛାର ଶକ୍ତି, ବର୍ଣ୍ଣିଂ ଡିଜାୟାର। ଯେଉଁ ମଣିଷ ଭିତରେ ସେ ପ୍ରଚଣ୍ଡ ଇଚ୍ଛା ଶକ୍ତି ଅଛି, ସେ ବର୍ଣ୍ଣିଂ ଡିଜାୟାର ଅଛି, ସେ ସମସ୍ତ ସମସ୍ୟାକୁ ଚିରି ସଫଳତା ଦିନେ ନା ଦିନେ ପ୍ରାପ୍ତ କରିଛି। ଆସନ୍ତୁ, ପୁଣି ମୂଳରୁ କହିଥିବା ସତ୍ୟ ଘଟଣାଟିର କଥା କହୁଛି। ମୁଁ ଯେତେବେଳେ ସେ ବିଜନେସମ୍ୟାନକୁ ଏସବୁ ଜିନିଷ କହିଥିଲି, ସେତେବେଳେ ସେ ମୋତେ ଗୋଟିଏ ଜିନିଷ କହିଥିଲେ, "ସାର୍, ଭୋକ ହବା ଦରକାର। ସାର୍, ଭୋକ ହବା ଦରକାର।" ଏ ଗୋଟିଏ ମାତ୍ର ଶବ୍ଦ ହଜାର ଶବ୍ଦର ଅର୍ଥ ମୋତେ କହିଥିଲା। ଆଜି ବି ସେ ଜିନିଷ ମନେ ଅଛି। ମୁଁ ଆପଣମାନଙ୍କୁ କହୁଛି, ଜୀବନରେ ଭୋକ ହବା ଦରକାର, ସଫଳତାର ଭୋକ ହବା ଦରକାର, ସଫଳତାର ଇଚ୍ଛା ହବା ଦରକାର, ପ୍ରଚଣ୍ଡ ଇଚ୍ଛା ହବା ଦରକାର, ବର୍ଣ୍ଣିଂ ଡିଜାୟାର ହବା ଦରକାର। ଆଉ ଯୋଉ ମଣିଷ ଭିତରେ ଇଚ୍ଛା ଅଛି, ପ୍ରଚଣ୍ଡ ଇଚ୍ଛା ଶକ୍ତି ଅଛି, ତା ମଧ୍ୟରେ ଦିନେ ନା ଦିନେ ଶକ୍ତି ସଞ୍ଚାର ହବ। ଆଉ ଯାହା ଦ୍ୱାରା ଶକ୍ତି ସଞ୍ଚାର ହେଇଛି, ସେ କର୍ମ କରିଛି। ଆଉ ଯିଏ କର୍ମ କରିଛି, ସେ ସଫଳ ହୋଇଛି। ସେଥିପାଇଁ କୁହାଯାଏ, "Your will power kills your talent power." ଆପଣଙ୍କର ଇଚ୍ଛା ଶକ୍ତି ଟ୍ୟାଲେଣ୍ଟକୁ ମଧ୍ୟ ମାରେ। ତେଣୁ ଜୀବନରେ ଯଦି ପ୍ରକୃତରେ କିଛି କହିବା ପାଇଁ ଚାହୁଁଛନ୍ତି, ସଫଳତାର ପାହାଡ଼କୁ ଚଢ଼ିବା ପାଇଁ ଚାହୁଁଛନ୍ତି, ନିଜ ଭିତରେ ଏ ପ୍ରଚଣ୍ଡ ଇଚ୍ଛା ଶକ୍ତିକୁ ପ୍ରଜ୍ୱଳିତ କରନ୍ତୁ, ଏ ବର୍ଣ୍ଣିଂ ଡିଜାୟାରକୁ ଉତ୍ପନ୍ନ କରନ୍ତୁ। ଆଉ ଏ ଡିଜାୟାର ଦିନେ ଆପଣଙ୍କ ଡେଷ୍ଟିନି କ୍ରିଏଟ୍ କରିବ। ଏ ଇଚ୍ଛା ଶକ୍ତି ଦିନେ ଆପଣ ଭାଗ୍ୟ ନିର୍ଦ୍ଧାରଣ କରିବ। ଆଶା କରୁଛି ଏ ଜିନିଷକୁ ଆପଣମାନେ ବୁଝିବେ, ନିଜ ମଧ୍ୟରେ ପ୍ରଚଣ୍ଡ ଇଚ୍ଛା ଶକ୍ତିକୁ ପ୍ରଜ୍ୱଳିତ କରିବେ, ଜୀବନ ସମସ୍ତ ଜିନିଷକୁ ପ୍ରାପ୍ତ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖା ହେବ କିଛି ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ ସ୍ପିଚ୍ ସହିତ। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.